ମୁଁ କନକ୍ଲୁଡ଼ କରୁଛି ଏଣ୍ଟାୟାର ସେସନ୍ର। ଗୋଟେ ଦାୟିତ୍ୱ ଦିଆହେଇଛି, ଦୁଇ ରକମ ଦେଖିବା ଅଛି। ଗୋଟେ ହେଉଛି ପ୍ୟାରାଲେଲ୍ ଦେଖିବା ସିଧା ସିଧା, ଆଉ ଗୋଟେ ହେଉଛି ଉର୍ଦ୍ଧ୍ୱରୁ ଜିନିଷ ସବୁ ଦେଖିବା। ମାୟା ବିବରଣୀ ଦେଇଛନ୍ତି, ଗୋଟେ ବିଶାଳ ଶକ୍ତି କ୍ରିୟା କରିଛି, ଆଉ ସେଇ ଶକ୍ତି ଏପଟେ ଆମମାନଙ୍କୁ ପ୍ରସ୍ତୁତ କରିଛି, ଅନ୍ୟପଟେ ପରିସ୍ଥିତି କି ପରିବେଶକୁ ଏମିତି ଭାବରେ ଆୟୋଜନ କରିଛି, ସଜାଡ଼ୁଛି, ଯାହାଫଳରେ ଅଳ୍ପ ସମୟରେ ବା ଲିମିଟ ସୀମିତ ସମୟ ଭିତରେ ଏକ ବହୁତ ବଡ଼ ଚେତନାର ଅଗ୍ରଗତି ହୋଇପାରିବ। ଗୋଟେ କନଫରେନ୍ସ ପରେ ମାଆଙ୍କୁ ଯେତେବେଳେ ପଚରା ହେଲା, ମା କନଫରେନ୍ସ ଏତେ ଲୋକ ଆସିଥିଲେ କେମିତି ହେଲା, ଆପଣଙ୍କର ମତାମତ କ'ଣ, ଆଶ୍ରମରେ ହୋଇଥିଲା କନଫରେନ୍ସଟା, ମାଆ କହିଲେ ଯଦି ଜଣେ ଲୋକ ଏହା ଭିତରେ ନିଜର ଅନ୍ତରାତ୍ମାକୁ ପାଇବା ପାଇଁ ବ୍ୟାକୁଳ ହୁଏ, କନଫରେନ୍ସ ସକ୍ସେସଫୁଲ। ଏକ୍ଜାକ୍ଟଲି ଏଇ କଥାଟା ଆମ ଉପସ୍ଥାପିତ କରୁଛି, ମାଆଙ୍କ ପ୍ରେଜେନ୍ସ ସେଠି ଅଛି। ମାଆଙ୍କୁ ପଚରା ହେଇଛି ଯେ ହ୍ୱାଟ୍ ଇଜ୍ ଦ ନିଡ୍ ଅଫ୍ ଦି ଆୱାର୍ଡ, ଏହି ସମୟରେ କ'ଣ କଲେ ଭଲବ। ମାଆ ଗୋଟେ ଅଦ୍ଭୁତ ଆନ୍ସର୍ ଦେଲେ, ଡୁ ନଟ୍ ଟ୍ରାଏ ଟୁ ଡିସିଭ୍ ଦ ଡିଭାଇନ୍, ଭଗବାନଙ୍କୁ ଠକିବାକୁ ଚେଷ୍ଟା କରନି। ଆମ ପାଇଁ ଆନ୍ତରିକତା, ନିଷ୍ଠା ଏବଂ ଯେଉଁ ବସ୍ତୁ, ଦୁଇ ଜଣ ଦୁଇ ଟାଇପ୍ ଅଫ୍ ଲୋକ ଅଛନ୍ତି, ଯେଉଁମାନେ ଭଗବାନଙ୍କୁ ପାଇଛନ୍ତି, ରିଏଲାଇଜ୍ କରିଛନ୍ତି, ଯେଉଁମାନେ ପାଇନାହାନ୍ତି, ଏ ଦୁଇ ରକମ ଲୋକ। ଆମେ ପ୍ରାୟ ସମସ୍ତେ ସେକେଣ୍ଡ ଟାଇପ୍ ପାଇନାହୁଁ, କିନ୍ତୁ ଇଚ୍ଛା ଅଛି କି ପାଇବା ପାଇଁ। ମୁଁ ଯେଉଁ ବସ୍ତୁ ଦରକାର, ମୁଁ କନକ୍ଲୁଡ଼ କରୁଛି ଏ ଏଣ୍ଟାୟାର ସେସନ୍, ଯେଉଁ ବସ୍ତୁ ଦରକାର ସେଇ ବସ୍ତୁ ହେଉଛି ମାଆଙ୍କ ପ୍ରତି ଗଭୀର ଆକୁଳତା। ଯେଉଁ ମଙ୍ଗଳବାର ଦିନ ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କ ପ୍ରେରଣାରେ ଯାଇକରି କାଳୀଙ୍କ ପାଖେ ଠିଆ ହେଇକି ଯାହା ମାଗିଥିଲେ, ଯେ ବିଶୁଦ୍ଧ ଭକ୍ତି ଆଉ ବିଶୁଦ୍ଧ ଜ୍ଞାନ, ଏଇ ଭାବରେ ସେଇ ବସ୍ତୁ ହିଁ ଆମକୁ ଆମ ଜୀବନର ଲକ୍ଷ୍ୟ ଦିଗରେ ନେଇଯିବ। କନଫରେନ୍ସ ଗୋଟେ ମାଧ୍ୟମ, କିଏ ଦେବ ଆମକୁ ସେସବୁ, କିଏ ଦେବ ଆମକୁ, ନମ୍ବର ୱାନ୍ ଏ ବିଷୟ ଚାହିଁବା, ନମ୍ବର ଟୁ ନିଜ ଯେଉଁ ବିଷୟ ଆଜି ଆଲୋଚନା କରାହେଲା, ଆମ ଅନ୍ତର ଭିତରେ ମାଆଙ୍କର ସାକ୍ଷାତ ଉପସ୍ଥିତି ଅଛି, ସାକ୍ଷାତ ଉପସ୍ଥିତି ଅଛି, ଯାହାଙ୍କ ସାଙ୍ଗରେ ଇନ୍ କଣ୍ଟାକ୍ଟ ରହିହେବ, ସ୍ମରଣ କରିବା, ତାଙ୍କ ସାଙ୍ଗେ କଣ୍ଟାକ୍ଟରେ ରହିବା, ତାଙ୍କୁ କହିବା ଯେ ଦିସ୍ ଇଜ୍ ମାଇ ନିଡ୍। ଯେମିତି କାହା ଦେହ ଖରାପ ହେଲେ, କୌଣସି ବିପଦରେ ପଡ଼ିଲେ, କୌଣସି ଘଟଣା ଘଟିଲେ, ମୁଁ ବିକଳ ହେଇକି ମାଆଙ୍କୁ ଡାକୁଛି, ଠିକ୍ ସେହି ଭାବରେ ଏଇ ଅନୁଭବ ପାଇଁ, ତାଙ୍କ ସାନ୍ନିଧ୍ୟ ପାଇଁ ବିକଳ ହେବା, ଏଇ ହେଉଛି ଏକାନ୍ତ ଆବଶ୍ୟକ। ଏ ଗୋଟେ ସାଇଡ଼। ଆଉ ଗୋଟେ ସାଇଡ଼ ହେଉଛି, ଯଦି କୌଣସି ଏକ ଦୁର୍ବଳତମ ମୁହୂର୍ତ୍ତରେ ମାଆଙ୍କ ପାଖରେ ଠିଆ ହେଇକିରି ଆମେ ପାଟିରୁ ବାହାରି ଯାଇଛେ, ମାଆ ମୁଁ ହେଉଛି ତୁମର ବୋଲି, ମାଆ ହଁ ବୋଲି କହିଦେଇଛନ୍ତି, ଅନୁଭବ କରିହେବ, ତାହେଲେ ଇଟ୍ ଇଜ୍ ଫିନିଶ୍ଡ। ପରିସ୍ଥିତି ପରିବେଶ ଏତେ ପରିବର୍ତ୍ତନ ହେବ, ଠିକ୍ ସେହି ଘଟଣା ହିଁ ଘଟିବ ଜୀବନରେ, ଯାହା ଯାହା ଆମ ତାଙ୍କ ପାଖକୁ ନେଇଯିବ। ଅଜଟ ହେବାନି, କାନ୍ଦିବାନି, ଏପଟ ସେପଟ ହେବାନି, ଆମେ ଦେଖିବୁ, ଆମେ ୱିଲ୍ ଫାଇଣ୍ଡ ଆଉଟ୍ ଆୱାର ସେଲ୍ଫ ଆଟ୍ ଦି ଲାପ୍ ଅଫ୍ ଦି ମଦର, ମାଆଙ୍କ କୋଳରେ ଆମେ ନିଜକୁ ଦେଖିବୁ। ପଚାରିଛି ଦାଦାଙ୍କୁ ଯେ ଯେତେବେଳେ ସାଇକି କଣ୍ଟାକ୍ଟ ହେବ, କ'ଣ କେମିତି ଲାଗିବ କେମିତି। ମୁଁ ବହୁତ ଥର କହିଛି ସେ ଘଟଣା, ଯେ ଛୋଟନାରାୟଣ ଶର୍ମା ମୋତେ କହିଲେ ଦାଦାଙ୍କ ସାଙ୍ଗେ ଗୋଟେ ଆପଏଣ୍ଟମେଣ୍ଟ ଫିକ୍ସ କରିବା ପାଇଁ। ମୁଁ ଗୋଟେ ଫିକ୍ସ କଲି, ଶର୍ମାଜୀ ଗଲେ ଦାଦାଙ୍କୁ ପଚାରିଲେ ଯେ ସାଇକିକ୍ କଣ୍ଟାକ୍ଟ ମୋର ପର୍ମାନେଣ୍ଟ ହେଉନି, କ'ଣ କରାଯିବ। ଦାଦା ଉତ୍ତର ଦେଲେ, ବହୁତ ବିନମ୍ର ଭାବରେ ଉତ୍ତର ଦେଲେ। ସେ ଉତ୍ତର ମୋତେ ସେଦିନ ଦେଲେ, ମୁଁ ଏକ୍ସାଇଟେଡ଼୍ ହେଇଗଲି ଶୁଣିକିରି। ସେ କହିଲେ କନଷ୍ଟାଣ୍ଟଲି ଜପ କରିବାକୁ ପଡ଼ିବ, ପ୍ରାର୍ଥନା କରିବାକୁ ପଡ଼ିବ, ଚାହିଁବାକୁ ପଡ଼ିବ, କନଷ୍ଟାଣ୍ଟଲି ବହୁତ ବଡ଼ ହେଉଛି ସ୍ଥିର ରଖିବାକୁ ପଡ଼ିବ। ଏଇ ଜିନିଷଟା ଯେ ନିଡ୍, ଏଇଟା ମୋର ଦରକାର, ମୋ ମାଆ ତୁମେ ମୋ ହୃଦୟରେ ଅଛ, ତୁମେ ସବୁ ଶୁଣୁଛି, ଜାଣୁଛି, ପଢ଼ୁଛି, ତୁମ କଣ୍ଟାକ୍ଟରେ ମୁଁ କେବେ ଆସୁନି, ଏଇ ଗୋଟେ ନିଡ୍ ଅଫ୍ ଦି ଆୱାର୍, ଏତିକି ଯଦି କୁହାଯାଏ। ସେ କହିଛନ୍ତି, ମାଆଙ୍କୁ ପଚାରିଲା ମାଆଙ୍କ କଣ୍ଟାକ୍ଟରେ ରହିଲେ ସାଇକିକ୍ର କ'ଣ କ'ଣ ହେବ। ୱାନ୍ ଫିଲ୍ସ ଏ ସେନ୍ସ ଅଫ୍ ଗ୍ରେଟ୍ ସାର୍ଟିଚ୍ୟୁଡ଼, ବିରାଟ ଆସ୍ଥା, ଏ ପିସ୍, ଏ କାମ୍, ଆନନ୍ଦ ଆଣ୍ଡ ଆବସୋଲ୍ୟୁଟ୍ ଟ୍ରଷ୍ଟ ଇନ୍ ହାର୍ଟ। ମାଆଙ୍କ ଉପରେ ଦାଦା ଏଇଟା କହୁଛନ୍ତି, ମାଆଙ୍କ ଉପରେ ଆବସୋଲ୍ୟୁଟ୍ ଟ୍ରଷ୍ଟ, ଏମିତି ଏକ ଟ୍ରଷ୍ଟ, ଏମିତି ଏକ ନିର୍ଭରତା, ସମଗ୍ର ପୃଥିବୀ ଆସି ଯଦି କିଛି କହେ କିଛି ଯାଏ ତୁମେ, କାରଣ ୟୁ ହାଭ୍ ସିନ୍ ହର୍। ଛୋଟ ଇଏ ମହୁସନ ରେଡ୍ଡିଙ୍କ କଥା ମନେ ପଡ଼ୁଛି, ଏଇଠି ଠିଆ ହେଇଥିଲେ, ଏଇଠି ଠିଆ ହେଇକି ଶ୍ରୀଚନ୍ଦ୍ରଙ୍କୁ ଦର୍ଶନର ଅନୁଭୂତି ବର୍ଣ୍ଣନା କରିଥିଲେ, ଜୋରରେ କହିଲେ, କହିଲେ ଆଇ ହାଭ୍ ସିନ୍ ଗଡ଼। ଏବଂ ସେଇ ଉପସ୍ଥିତି ଆମ ହୃଦୟରେ ରହିଛି,
আমি চাহু কি তাকে যদি চাহু ইট উইল বি রিভিল টু আস এই আসুরান্স আমি দিয়া যাইছি এই আসুরান্স জাণিবা বুঝিবা এবং এই আবশ্যকতা পূরণ করা মান সাথে কন্ট্যাক্ট রাখা হুইচ ইজ নট ইম্পসিবল এবং আমি দেখিবু সূর্য আলোকিত পথ যে গীত বলা হয়েছিল এটি সূর্য আলোকিত পথ আমার আখি আগে খুলে যাব এবং ওয়ে আর উইল বি অন দি পাথ মাঙ্ক প্রার্থনা করছি আমার করুণা করতু কৃপা করতু তাঁকর ইচ্ছা তাঁকর সংকল্প পরে আমি তাঁকর নিয়র হব এই হচ্ছে সম্মিলন সফলতা।